ତ ସୁଭଦ୍ରା ଯୋଜନାର ଯୋଉ ଫାଇନାଲ ଅପଡେଟ୍ ଆସିବା କଥା, ନ୍ୟୁ ଅପଡେଟ୍ ତ ଆସିଯାଇଛି। ମୁଁ ଆପଣମାନଙ୍କୁ କହିଥିଲି ଥମେଲ, ଆପଣମାନଙ୍କୁ ପୂର୍ବରୁ ମଧ୍ୟ ଭିଡ଼ିଓ ଅପଲୋଡ଼ କରିଥିଲି, ଯେହେତୁ ସୁଭଦ୍ରା ଯୋଜନାର ଖୁସି ଖବର ଆସିବ। ତ କ'ଣ ସେ ଖୁସି ଖବରଟି ଆସିଛି ମୁଁ ଆପଣମାନଙ୍କୁ ବତେଇବି। ତା ସହିତ ସୁଭଦ୍ରା ଯୋଜନାରେ ଆପଣମାନେ ଦେଖିଥିବେ ଯେତେବେଳେ ସାଇଡ଼ ବୋର୍ଡ ଥିଲା, ତ ମୁଁ ଆପଣମାନଙ୍କୁ କହିଥିଲି ସୁଭଦ୍ରା ଯୋଜନାର ନୂଆ ଅପଡେଟ୍ ଆସିବ, ମାନେ ଖୁସି ଖବର ଆସିବାକୁ ଯାଉଛି। ତ ଦେଖନ୍ତୁ ପଣ୍ଡାକେ ଭିଡ଼ିଓ ତରଫରୁ ଯାହା ବି ଅପଡେଟ୍ ଦିଏ ସବୁ ସଠିକ୍ ଅପଡେଟ୍ ଦିଏ, ତ କେବେ ହେଲେ ମିସ୍ କରନ୍ତୁ ନାହିଁ। ପଣ୍ଡାକେ ଭିଡ଼ିଓ ତରଫରୁ ଯାହା ବି ଭିଡ଼ିଓ ଆସୁଛି ଆପଣମାନେ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ତ ଅନ୍ୟମାନଙ୍କ ପରି ମୁଁ କେବେ ବି ଇଆଡ଼ୁ ସିଆଡ଼ୁ କହେନି, ତ ଯେଉଁଟା କହିବି ଦେଖନ୍ତୁ ଆପଣମାନଙ୍କୁ ଆଜି ଲାଇଭ ପ୍ରମାଣ ଦେଖେଇ ଦେଉଛି ଆପଣମାନଙ୍କୁ। କାହିଁକି କହିଥିଲି ଯେ ସାଇଟ୍ରେ କିଛି ଅପଡେଟ୍ ହେଉଛି, ଯେତେବେଳେ ସାଇଟ୍ ଓପନ୍ ନ ହେବ ସେତେବେଳେ ଆପଣମାନେ ଜାଣିବେ ଯେ ସାଇଟ୍ରେ କିଛି ପରିବର୍ତ୍ତନ ହେଉଛି, ଆଉ ଫାଇନାଲି ସେଇ ଅପଡେଟ୍ ହିଁ ଆସିଯାଇଛି। ତ ଦେଖନ୍ତୁ ଏଇଠି ମୁଁ ଆପଣମାନଙ୍କୁ ସୁଭଦ୍ରା ଯୋଜନାର ତ ଆପଣଙ୍କ ଡିଟେଲ୍ସ ଅପଡେଟ୍ ଦେଇଦେଉଛି, ଆପଣମାନେ କ'ଣ କରିବେ, କେମିତି ଚେକିଂ କରିବେ। ତ ଏଇଠି ଦେଖନ୍ତୁ ଯେତେବେଳେ ସୁଭଦ୍ରା ଯୋଜନାର ଅଫିସିଆଲ ସାଇଟ୍ ମୁଁ ଓପନ୍ କରୁଛି, ତ ଓପନ୍ କଲା ପରେ ଏଇଭଳି ଭାବରେ ଆପଣମାନଙ୍କ ସାମ୍ନାକୁ ଆସିଥିବ ସ୍କ୍ରିନ୍ଟି। ତ ଦେଖନ୍ତୁ ଏଇ ଓଡ଼ିଆ ଲେଖା ହେଇଛି, ଓଡ଼ିଆ ତଳକୁ ଯେଉଁ ତିନୋଟି ଗାର ରହିଛି, ତ ତିନୋଟି ଯେଉଁ ଗାର ରହିଛି ଆବେଦନ ସ୍ଥିତି ଆପଣ ଅଛି, ଅଧିକାରୀ ଲଗ୍ଇନ୍ ଅଛି। ତ ସେ ଅଧିକାରୀ ଲଗ୍ଇନ୍ ଉପରେ ଆମେ ଯେତେବେଳେ କ୍ଲିକ୍ କରୁଛନ୍ତି, ତ ସେ ଆପଣମାନଙ୍କୁ ଆଉ ଗୋଟେ ପେଜ୍କୁ ନେଇ ଏଇଠି ଦେଖିପାରୁଥିବେ, ଡିପାର୍ଟମେଣ୍ଟ ଲଗ୍ଇନ୍ ଅଛି, CSE ଲଗ୍ଇନ୍ ଅଛି, MSK ଲଗ୍ଇନ୍ ଅଛି, ହେଲ୍ପ ଲଗ୍ଇନ୍ ଅଛି। ତ ଏଇଠି ଏ ଯେଉଁ MSK ଲଗ୍ଇନ୍, CSE ଲଗ୍ଇନ୍, ଯେଉଁଟାକି ଆମ ପାଖରେ ଆଇଡ଼ି ଅଛି, ଆମେ ଓପନ୍ କରିପାରୁଛୁ। ହେଲ୍ପ ଲଗ୍ଇନ୍ ଆସିଥିଲା, ହେଲ୍ପ ଲଗ୍ଇନ୍ରେ ଆପଣମାନେ ଅନେକ ମଧ୍ୟ ନିଜର ଷ୍ଟାଟସ୍ ଦେଖିପାରୁନଥିଲେ, କେବଳ ଡିପାର୍ଟମେଣ୍ଟ ତରଫରୁ ଏଇସବୁ ସାଇଟ୍ ଗୁଡ଼ିକ ଓପନ୍ ହେବ। ତ ବର୍ତ୍ତମାନ ଦେଖନ୍ତୁ FB ଲଗ୍ଇନ୍ ଅଛି, ଏଇ ଯେଉଁ FB ଲଗ୍ଇନ୍ ମାନେ କ'ଣ, ଏଠି ଆପଣମାନେ ଯେତେବେଳେ କ୍ଲିକ୍ କରୁଛନ୍ତି ତ ସେଠି ଦେଖୁଛନ୍ତି ଏଠି ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍। ତ ମୁଁ ଏଇଠି ଆପଣମାନଙ୍କୁ କ୍ଲିୟର୍ କରିଦେଉଛି, ଏଇଠି ଆପଣ ଯେତେବେଳେ ନମ୍ବର ଲଗାଉଛନ୍ତି ତ ଆମର ନମ୍ବର ଦେଲା ପରେ ବି ଆପଣମାନଙ୍କର ମଧ୍ୟ ଏଠି ସର୍ଭର ଏରିଅର୍ ଦେଖାଉଛି। ତ ଏଇ ଯେଉଁ ଲଗ୍ଇନ୍ଟା ହେଉଛି ବର୍ତ୍ତମାନ ଦେଖନ୍ତୁ ସାଇଟ୍ ଓପନ୍ ହେଉନି, ତ ଆପଣମାନେ କାଲିଠୁ ମଧ୍ୟ ସାଇଟ୍ ଠିକ୍ ସେ ଷ୍ଟାଟସ୍ ଦେଖାଉନି, ଓପନ୍ ହେଉନି, ତ ଆହୁରି ମଧ୍ୟ କିଛି ଅପଡେଟ୍ ଆସିପାରେ। ତ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ଲଗ୍ଇନ୍, ଯେତେ ଦୂର ମୋ ପାଖରେ ଅପଡେଟ୍ ଅଛି, ତ ଯେତେ ଦୂର ମୋ ପାଖରେ ଅପଡେଟ୍ ଅଛି, ତ ନିଶ୍ଚିତ ଭାବରେ କହିବାକୁ ଗଲେ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ହେବ, ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ମ୍ୟାଡ଼ାମ ଯେତେବେଳେ ପ୍ରଭାତୀ ପରିଡ଼ା ମ୍ୟାଡ଼ାମ ଯେତେବେଳେ କହିଥିଲେ, ଯେହେତୁ ଫିଲ୍ଡକୁ ଆପଣମାନେ ଆସିବେ, ବ୍ଲକ୍ ଲେବୁଲ୍ରେ ଯେଉଁମାନେ ଅଧିକାରୀମାନେ ଆସିବେ, ମାତ୍ର ହାତର ଅଳ୍ପ ଦିନ ଅଛି, ତ ଗୋଟେ ଦିନ ଭିତରେ ଆସିପାରନ୍ତି, ହୁଏତ ସେଠି ଆପଣମାନଙ୍କର ଫିଲ୍ଡ ଭେରିଫିକେସନ୍ ପାଇଁ କିଛି ଆସିଯିବ। ଆପଣମାନଙ୍କ ଷ୍ଟାଟସ୍ ଯେମିତି ଚେକ୍ କରିଛନ୍ତି ସୁଭଦ୍ରା ଯୋଜନା ସାଇଟ୍ରେ, ତ ସେଠି ସେମିତି ଫିଲ୍ଡ ଭେରିଫିକେସନ୍ ମଧ୍ୟ ଆସିଯିବ। ଯେହେତୁ ସାଇଟ୍ ଆପଣମାନେ ଆମେ କେହି ଓପନ୍ କରିପାରିବା, ତ ଡିପାର୍ଟମେଣ୍ଟ ତରଫରୁ ଓପନ୍ ହେବ, ଡିପାର୍ଟମେଣ୍ଟ ତରଫରୁ ଯେତେବେଳେ ଓପନ୍ ହେଲା ପରେ ତ ଏଠି କ'ଣ ଆସିବ, ଆଉ କିଛି ଷ୍ଟାଟସ୍ ଦେଖନ୍ତୁ, ଯଦି ସର୍ଭେ ଇୟର୍ ଅଛି ତ ଯେଉଁ ତଳକୁ ଆପଣମାନେ ଦେଖିପାରୁଥିବେ, ମୁଁ ଆପଣମାନେ କ୍ଲିୟର ଅପଡେଟ୍ ଦେଖାଇ ଦେଉଛି, ଆପଣମାନେ ବୁଝିପାରୁଥିବେ। ଆମେ ତଳକୁ ଯଦି ସ୍କ୍ରୋଲ୍ କରିବା ତ କୌଣସି ସାଇଟ୍ ଆଉ ଓପନ୍ ହେଉନି, ତ ଆପଣମାନେ ଦେଖିପାରୁଥିବେ ଏଠି ଯେଉଁ ରହିଛି 6 ଅପସନ୍ ଦେଖାଇଛି। ତ ଏଇ ଯେଉଁ 6 ଅପସନ୍ ତଳକୁ ମଧ୍ୟ ଆହୁରି ଗୋଟେ ଅପସନ୍ ଆସିବାକୁ ଯାଉଛି, ତ ନିଶ୍ଚିତ ଭାବରେ ଆସିବ, କାରଣ ପଣ୍ଡା କେବିଡ଼ ଯାହା ବି ଆପଣମାନେ ଅପଡେଟ୍ ଦିଏ ସବୁବେଳେ ସଠିକ୍ ଅପଡେଟ୍ ଦିଏ। ତ ଫିଲ୍ଡ ଭେରିଫିକେସନ୍ ମାନେ କ'ଣ ମୁଁ ଆପଣମାନଙ୍କୁ କହିଦେଉଛି, ଯେଉଁଟାକି ଆପଣମାନଙ୍କୁ ବୁଝିବା ପାଇଁ ସହଜ ହେବ। ଦେଖନ୍ତୁ ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ମାନେ ହେଉଛି କ୍ଷେତ୍ର ଯାଞ୍ଚରେ ରାଜ୍ୟ ଖାଦ୍ୟ ଏବଂ ଲଜିଷ୍ଟିକ୍ ବିଭାଗର କର୍ମଚାରୀମାନେ ଆବେଦନକାରୀଙ୍କ ଦ୍ୱାରା ଦିଆଯାଇଥିବା ଠିକଣାରେ ପହଞ୍ଚି ଫର୍ମରେ ଦିଆଯାଇଥିବା ସୂଚନା ଯାଞ୍ଚ କରନ୍ତି, ଉଦାହରଣ ସ୍ୱରୂପ ଠିକଣା, ପରିବାର ସଦସ୍ୟଙ୍କ ସଂଖ୍ୟା ଇତ୍ୟାଦି ସୂଚନା ଯାଞ୍ଚ କରାଯାଇଥାଏ। ଏପରି ପରିସ୍ଥିତିରେ ଆପଣ କେବଳ ଆବେଦନ ଫର୍ମରେ ସଠିକ୍ ସୂଚନା ପ୍ରବେଶ କରିବା ଉଚିତ। ତ ବୁଝିଗଲେ, କ୍ଲିୟର ଅପଡେଟ୍ ପାଇଗଲେ, ଏଇ ଯେଉଁ ଫିଲ୍ଡ ଭେରିଫିକେସନ୍ ରହୁଛି, ଯେଉଁ ଆପଣମାନେ ସବୁ ତଥ୍ୟ ଦେଇଛନ୍ତି, ଯେଉଁମାନଙ୍କର ରିଜେକ୍ଟ ହେଇଯାଇଛି, ଯେଉଁମାନଙ୍କର କିଛି ଭୁଲ ଫର୍ମରେ ତ୍ରୁଟି ଥିଲା, ସେମାନେ ଯେଉଁ କ୍ଷେତ୍ର କର୍ମଚାରୀମାନେ ଆସିବେ, ତ ସେଠି ଆପଣମାନେ ଆସିକି ଫିଲ୍ଡ ଭେରିଫିକେସନ୍ ଯେଉଁ ନମ୍ବର ଅଛି ସେଠି ତାଙ୍କର ନମ୍ବର ଦେଇକି ସେମାନେ ଆପଣମାନେ ଲଗ୍ଇନ୍ କରିବେ। ତ ଲଗ୍ଇନ୍ କଲା ପରେ ଆପଣମାନେ ଯାହା ବି କିଛି ସମସ୍ୟା ଥିବ ତାକୁ ପୁଣି ଥରେ ଏଣ୍ଟ୍ରି କରିବାର ସମ୍ଭାବନା ରହୁଛି। ତ ଏହା ଥିଲା ମୋର ଅପଡେଟ୍, କିନ୍ତୁ ଏହା ମୁଁ ଆଶା କରୁଛି କି ନିଶ୍ଚିତ ଭାବରେ ଦେଖାଯାଉ କ'ଣ ଅପଡେଟ୍ ଆସୁଛି ଏଥିରେ। କିନ୍ତୁ ଆପଣମାନେ ଏତିକି ଜାଣି ରଖନ୍ତୁ, ପଣ୍ଡାକେ ଭିଡ଼ିଓ ତରଫରୁ ଯାହା ବି ଭିଡ଼ିଓ ଆସିବ ସବୁ ରାଇଟ୍ ଭିଡ଼ିଓ ଦିଆଯିବ ଆପଣମାନଙ୍କୁ। ତ ବର୍ତ୍ତମାନ ସମୟରେ ଷ୍ଟାଟସ୍ ଆପଣମାନେ ଚେକ୍ କରିପାରୁନାହାନ୍ତି, କେହି ବ୍ୟସ୍ତ ହୁଅନ୍ତୁନି, ଷ୍ଟାଟସ୍ରେ ପୁଣି ମଧ୍ୟ ପରିବର୍ତ୍ତନ ଆସିବ, ଆଉ ସାଇଟ୍ରେ ମଧ୍ୟ ପରିବର୍ତ୍ତନ ଆସିବାକୁ ଯାଉଛି। ତ ଦେଖନ୍ତୁ ଯଦି ଅପଡେଟ୍ ଆପଣମାନଙ୍କୁ ଭଲ ଲାଗିଲା ତ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ନିଶ୍ଚିତ ନେକ୍ସଟ ଭିଡ଼ିଓ ଆଣିବି, ଏଇ ଯେଉଁ FB ଲଗ୍ଇନ୍ ଉପରେ କ'ଣ ଆପଣମାନଙ୍କୁ କରିବାକୁ ପଡ଼ିବ, ଆଉ ଆପଣମାନଙ୍କୁ କାହାକୁ ମିଳିବ, ଆଜିର 4 ସମୟରେ ଭିଡ଼ିଓ ଆସିଯିବ। ତ ତା ପୂର୍ବରୁ ବିଦାୟ ଦିଅନ୍ତୁ, ସମସ୍ତେ ଭଲରେ।